ସାମାଜିକ ଓ ସାଂସ୍କୃତିକ ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଖାଦ୍ୟ ଓ ନୃତ୍ୟ ପ୍ରତିଯୋଗିତା କୁରାଙ୍ଗ ଶାସନସ୍ଥିତ ହୋଟେଲ ଆମ୍ରପଲ୍ଲୀ ଇକୋ ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ପ୍ରତିଯୋଗିତାକୁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ସ୍ୱାଧୀନ ନିର୍ଦ୍ଦେଶିକା ତଥା ଖାଦ୍ୟ ବିଶେଷଜ୍ଞ ରୋଟାରିଆନ୍ ଆର୍ଯ୍ୟ କୁମାରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଅନୁଷ୍ଠାନର ସଭାପତି ହଂସନାଥ ସାହୁ, ଅଧ୍ୟକ୍ଷ ଅଶ୍ୱିନୀ ମହାପାତ୍ର, ସମ୍ପାଦକ ଅନୁପ ସାସମଲ, ଅଜୟ କୁମାର ପତି, କୈଳାସ ଚନ୍ଦ୍ର ପାତ୍ର, ଶ୍ରୀ ସନ୍ନ୍ୟାସୀଜୀ, ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ଲଲିତ କୁମାର ଦାସ, କୈଳାସ ଚନ୍ଦ୍ର ସାହୁ, କଳ୍ପତରୁ ଖୁଣ୍ଟିଆ, ଦିଲ୍ଲୀପ ବେହେରା, ପ୍ରିୟଦର୍ଶୀ ସ୍ୱାଇଁ ଓ ଅବଦୁଲ ବାରି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ମେଳାରେ ଶତାଧିକ ମହିଳା ଅଂଶଗ୍ରହଣ କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତି ପାରମ୍ପରିକ ଭାରତୀୟ ଖାଦ୍ୟ ପ୍ରଦର୍ଶିତ କରିଥିଲେ। ସେହିପରି ନୃତ୍ୟ ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ବାଳକ ବାଳିକା ଅଂଶଗ୍ରହଣ କରି ଉତ୍କଳୀୟ ସାଂସ୍କୃତିକ ପରମ୍ପରା ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ବିଜୟ କୁମାର ଦାସ, ସ୍ମୃତି ମହାପାତ୍ର, ରଘୁନାଥ ଆଚାର୍ଯ୍ୟ ଓ ଡକ୍ଟର ଭିକାରୀ ଚରଣ ସାହୁ ବିଚାରକ ଭାବେ ଯୋଗ ଦେଇଥିଲେ। ପ୍ରୀତିକା ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଅରୁଣ ସାହୁ, ଦିଲ୍ଲୀପ ବେହେରା, ବିଷ୍ଣୁଚରଣ ନାୟକ ଓ ଧୀରେନ୍ଦ୍ର ସାହୁ ପ୍ରମୁଖ ପରିଷଦ ସଦସ୍ୟମାନେ ସହଯୋଗ କରିଥିଲେ।